ହାଇ ଫ୍ରେଣ୍ଡସ୍, ହୋମ୍ କୁକିଂ ଚ୍ୟାନେଲ୍କୁ ଆଜି ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସୁଜି, ଦହି ଆଉ ଚିନିରେ କେମିତି ହାଲୁକା କେକ୍। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଦେଖ, ସୁଜି, ଚିନି, ଦହି ତିନୋଟି ଜିନିଷରେ ବିନା ତେଲରେ ଆଜି ଆମେ ପ୍ରସ୍ତୁତ କରିବା ହାଲୁକା କେକ୍। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ଗିନା ସୁଜି ନେଇଛି ଗ୍ରାଇଣ୍ଡର ଜାର୍ରେ। ସେଇ ଗିନାରେ ମାପ କରିକି ଚିନି ନେଇଯିବା। ଦେଖନ୍ତୁ, ସେଇ ଗିନାରେ ଗିନାଟେ ଚିନି ନେଇଗଲି। ଆପଣ କମ୍ ବେଶୀ କରିପାରିବେ। ଏବେ ମୁଁ ଗ୍ରାଇଣ୍ଡର କରିଦେଇକି ସୁଜି ଆଉ ଚିନି କାଢ଼ି ଦେଇଛି। ଦେଖନ୍ତୁ, ପୁରା ପାଉଡ଼ର କରିକି ଗ୍ରାଇଣ୍ଡର କରିନେବେ। ଏବେ ଟିକେ ସୋଢ଼ା ପକାଇଦେଲି, ଖାଇବା ସୋଢ଼ା। ବେକିଂ ପାଉଡ଼ର ଥିଲେ ବି ଆପଣ ପକାଇ ପାରିବେ। ମୋର ଖାଇବା ସୋଢ଼ା ଥିଲା, ମୁଁ ଖାଇବା ସୋଢ଼ା ପକାଇ ଦେଇଛି। ଦେଖନ୍ତୁ, ଏବେ ଟିକେ ଲୁଣ ପକାଇଦେଲେ। ଲୁଣ ପକାଇଲେ ଖାଇବା ଟେଷ୍ଟ ଆସେ। ଦେଖନ୍ତୁ, ଟିକେ ଭଲ ଭାବେ ପାଉଡ଼ରକୁ ହିଁ ଗୋଳେଇ ଦେବେ, ଲୁଣ ଆଉ ବେକିଂ ସୋଡ଼ାକୁ। ଏବେ ଦହି ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ଅଧ ଗିନା ଦହି ଏଠି ଆଡ଼୍ କରିଛି। ଆଉ ସେଇ ଦହି ପାଣି ହିଁ ଟିକେ ପକାଇଦେଲି ଗିନା ଧୋଇକି। ବେଶୀ ପାଣି ଦେବେନି, ଯେହେତୁ ଚିନି ପାଣି ହେଇଯାଏ। ବହୁତ ପାଣି ଦେଲେ ବେଟରଟି ବହୁତ ପାଣିଆ ହେଇଯିବ। ଦେଖନ୍ତୁ, କେତେ କମ୍ ପାଣିରେ ବେଟରଟି ପ୍ରସ୍ତୁତ ହୋଇଗଲା। ଭଲ ଭାବେ ମିକ୍ସ କରିଦେବେ। 5ରୁ 10 ମିନିଟ୍ ଯାଏଁ ଫେଣ୍ଟିକି ତାକୁ ମିକ୍ସ କରିବେ। ଏବେ ଗୋଟେ ଦେଖନ୍ତୁ, 10 ମିନିଟ୍ ତାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେଲି। ଏବେ ଗୋଟେ କେକ୍ ଟିନ୍ଟେ ନେଇଗଲି ମୁଁ। ସେ କେକ୍ ଟିନ୍ରେ ଟିକେ ତେଲ ଲଗେଇଦେଲି। ଏବେ ସବୁ ବେଟର ଗୁଡ଼ାକ ସେଥିରେ ଢାଳିଦେଲି। ଢାଳିଦେଲି ଆଉ ଦେଖନ୍ତୁ, ଏବେ କେକ୍ ଟିନ୍ ଟିକେ ହଲେଇ ଦେବେ, ଯେହେତୁ ବବୁଲ୍ସ ଯାହା ଥିବ ମିକ୍ସ ହେଇଯିବ ଭିତରର। ଏବେ ଗୋଟେ କଡ଼େଇରେ ମୁଁ ଗରମ ପାଣି ଏବଂ ଦେଖନ୍ତୁ ନେଇଯାଇଛି, ଗରମ ପାଣି ନେଇଛି, ଗରମ କରି ରଖିଛି। ଗୋଟେ ଷ୍ଟାଣ୍ଡଟେ ରଖିଦେଇଛି, ଭିତରେ ପାଣି ଦେଇଦେଇଛି। ଏବେ ଦେଖନ୍ତୁ, କେକ୍ ଦେଇଦେବା ସେ କଡ଼େଇ ଭିତରେ। ତାକୁ 30 ମିନିଟ୍ ଯାଏଁ ଘୋଡ଼େଇକି ସିମ୍ ଜାଳରେ ଦେଇଦେଲି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଗଲା ଆମର ଚିନି ସୁଜି କେକ୍ ବିନା ତେଲରେ। ସମସ୍ତେ ଖାଇପାରିବେ।